ଆଜି କଣ କରୁଛୁ? ଖେଳୁଥିଲେ। ରାତି ପାଇଲେ ତୋର ଫାଇନାଲ ଏକ୍ଜାମ, ତୁ ଖେଳୁଛୁ କଣ ବସିକି? କଣ କରିବୁ ତୁ ରେଜଲ୍ଟ? ଯାଉନୁ ପାଠ ପଢିବୁ। ହଁ ପଢିଦେବି, ଆଉ 2 ମିନିଟ ଯାଉ, ଏଇଟା ସରିଯାଉ ତାପରେ ପଢିଦେବି। ଦେଖିବା ତ 2 ମିନିଟ ଆଜି କେତେବେଳେ ହଉଛି ହେଲା। ଆଉ ଯୋଉ ଖେଳି ସାରିବୁ 2 ମିନିଟ ପରେ ସବୁ ଯୋଉ ଖେଳେଇଛୁ ତାକୁ ସବୁ ସାଇତିକି ରଖିବୁ, ନହେଲେ ମତେ ଚିହ୍ନିବୁ। ହଉ ନା, ସାଇତି ରଖିଦେବି। କେତେ ଅଛି କି? ଏତିକି ତ। ମମି ବି ନା ସବୁବେଳେ ଖାଲି କେଟ୍ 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 ହଉଛେ। କଣ କହିଲୁ? କିଛି ନାହିଁ, କିଛି ନାହିଁ। 2 hours later. ପିଲାଟା ଏଠି ସବୁ ଗଦେଇ ଦେଇକି ପୁଣି କୁଆଡେ ପଳେଇଲା। ହଂସି, ହଂସି, ଆଜ୍ଞା। ଇଏ କଣ କିରେ? ଖେଳୁଥିଲି କିଚେନ ସେଟରେ। ତତେ ପରା କହିଲି ପାଠ ପଢିବାକୁ। ହଁ, ଆଉ 2 ମିନିଟ ଯାଉ ପଢିଦେବି। ତୋର 2 ମିନିଟ ହେଇକି କେତେ ସମୟ ହେଲାଣି ଦେଖିଲୁ? ଘଣ୍ଟେ ଆଗରୁ କହିଥିଲୁ 2 ମିନିଟ। 2 ମିନିଟ ହେଇଛି ସେଇଟା? ଟିକେ ତ ଚିନ୍ତା ଆଠି ନାହିଁ। ହଁ, ମମି ସତେ ହନି, ମୁଁ ଯାଉଛି, ଆଉ 2 ମିନିଟ ଯାଉ, ମୁଁ ନିଜେ ସାଇତିକି ରଖିଦେବି। अच्छा, हमको सिखा रिया है। ମୁଁ ଦେଖୁଛି ତୁ ଆଜି କଣ କରୁଛୁ ହେଲା। ମୁଁ ଖାଲି ଦେଖୁଛି, ମୁଁ କିଛି କହୁନି ତତେ। ଦେଖିବା। ହଁ ପଳେଇବି, ରଖିଦଉଛି। କୁଆଡେ ଯାଇଥିଲୁ? ଯାଇଥିଲୁ? ଖେଳିବାକୁ ପଳେଇଥିଲି ସାଙ୍ଗ ଘରକୁ। अभी मजा आएगा ना भिड़ो। ଆଜି ତୋ ସାଙ୍ଗରେ କଥାବାର୍ତ୍ତା ଅତି ଉତ୍ପାତ ହଉଛୁ। ତୁ କିଛି ନ କହିଲାରୁ ନା, ରହ ଆଜି ତୋ ସହିତ କଥାବାର୍ତ୍ତା। A few minutes later. ତମେ ବୋଧେ ରାଗି ଯାଇଛି ବହୁତ ଜୋରସେ। ଭାଜରେ ଭୋକ ବି ହେଲାଣି। ଯାଇକି କହିବି ୟା କହିବିନି? ଦେଖିବା କହିକି ଆସିବା। ମମି, ମମି। କଣ ହେଲା? ଭୋକ ହେଲା କି? ହଁ, କଣ ବନେଇଛୁ? ବନେଇଛି ଆଜି ବିରିୟାନୀ ବନେଇଛି, ଖାଇଦେ, ଖେଳିବାକୁ ପଳା ହେଲା। ପାଠ ସାଠ ତ ନା ଗନ୍ଧ ନାହିଁ, କରିବୁ କଣ ତୁ? ଖାଇସାରିଲା ପରେ ପଢିଦେବି। ହଉ, ମୁଁ ଜାଣିଛି ତୁ କେତେ ପଢିବୁ ହେଲା। ସତରେ ତୋ ବୋପା ଆସୁ, ଏଥର କହିବି ନେଇକି ଆଡମିସନ କରିବ ହଷ୍ଟେଲରେ। ତୁ ହଷ୍ଟେଲରେ ରହ, ଆଉ ତତେ ମୁଁ ଘରେ ରଖିପାରିବିନି। କୋଉ ପାଇଁ? ବହୁତ ଉତ୍ପାତ ହଉଛୁ ତୁ ହେଲା। ରେଜଲ୍ଟ ଖରାପ ହେଲେ କିଏ ବୁଝିବ? ଭଲ ହେଇଯିବ। ହଁ, ମନକୁ ମନ ଭଲ ହେଇଯିବ।